ओम नमः भगवते श्री पुरुषोत्तमाय बागार्थं विवसंप्रुक्तो बागार्थं प्रतिपत्तये जगतः पितरो वंदे पार्वती परमेश्वरो। ये दिव्य आत्मन दिव्यवाणीर पवित्र अगणा को पुणी थरे स्वागत जनला बेले आज दिव्यवाणी एमित एक अमृतमय कथा अमृतमय कथा कहीं कौच अमृतमय कथा ना ये दिव्यवाणी जो दिव्य कथा आम सनातन धर्मर प्रथम आदि गुरु बोली आम जहाँ को भावु से होंगे आदि शंकराचार्य शंकर शंकर वंदी निजे स्वयं शंकर भगवान अवतार शंकर भगवान अकर्म कर्मदायक मंगलमय भगवान शिव तांकर अवतार सदा सर्वदा निजकु शंकर ज्ञान करती शिवमय ज्ञान करती प्रभुंकर उपासना करती प्रभुंकर उपासना करती जे सेतेबेले युवसुलभ उदाम बुद्धि शक्ति सौरभरे विकसित निजर सकल प्रतिभा जगत जहां को जगत गुरुर आसन रे बसैछि ये आदिदेव आदिशंकराचार्यंकर शक्ति सत्ता प्रति शक्ति सत्ता प्रति कहीं आम आज जो कथा आलोचना करिबा आम शक्ति उपासना कहीं करू थाए बा शक्ति बिना ये संसार स्थिति संभव ना असंभव तेनाली कथा को विचार करने को गला बेले ये भगवान शंकर जिते शंकर पूजा करती शंकर अर्चना करती शंकर सहित सदा सर्वदा युक्त होकर शक्ति आमे जो प्रथम श्लोकटी पढ़ु थाई जगतः पितरौ वंदे पार्वती परमेश्वरौ पार्वती आउ परमेश्वर ये दु जन होती अर्धांग ईश्वर बा अर्धनार ईश्वर प्रभु यांकर फाळे अंग माँ पार्वती शक्ति आउ फाळे अंग होती शिव शक्ति बिना शिवंकर सत्ता असंभव शक्ति नथिले शिव सब तेणु से ही भाव हुए तो शंकराचार्य मनरे गोटे अहंकार थिला, गोटे अहंभाव थिला। आम हुए तो अहंभाव बोली कहिबा दृष्टता हो पारे मन भीतर गोटे भावना थिला जे मु तो शंकरंकर उपासक मु केवल शंकरंक पूजा करी माँ पार्वती की पूजा करंदिनी प्रभु तेणु ये जो पार्वती महाराणी ये होती श्रद्धा कहीं आपणकर रामचरित मानस रामायण ग्रंथर अयम आरंभरे जेतेबले पूज्यपाद तुलसीदास गोस्वामी जी रचना कले रामायण समस्त को वंदना कर सारा वंदना करने को गला बेले मंगलाचरण से वंदना कले कले पार्वती शंकर वंदे श्रद्धा विश्वास रूपिण भगवान शंकर आ माँ पार्वती की मुझे यही वंदना करुच्ची जे जड़े श्रद्धा जड़े विश्वास आम कार्यक्रम भी विश्वास तेणु श्रद्धा और विश्वास को जीवन में रखिले जीवन मार्ग सुपथ मार्ग सुमार्ग जीवन परिचालित हुए आपण जीवन में श्रद्धा जी परिमाण विश्वास से परिमाण ररकार अच्छे श्रद्धा विश्वास समन्वय से शिव आउ शक्ति उभय विराजित हमें एक हुए तो शंकर शंकराचार्य पाखे शंकर शंकर वंदे आदिगुरु शंकराचार्य पाखे टी अभाव दिनकर कथा कहानी दिनकर कथा शंकराचार्य जाइछन्ते शिव उपासना करिबा पाई मंदिर भितर को जाइछन्ते दंडी सन्यासी मुंडरे त्रिपंडक चिता लंडित मस्तक उन्नत शिखा आयत नासा चक्षुरे दृप्त सिंहर ठाणी सुढोल सुधाम सुधाम सुढोल ब्राह्मणर चेहरा यज्ञपवित शोभा पाउछी स्कंदरे गैरिक वसनावृत प्राणर पुजारी पहुँचीगले मंदिर भितर प्रभु उद्देश्य अनेक मंत्र जप कले अनेक मंत्र प्रभु उपासनार अनेक मंत्र जे मंत्र संभार पाखे को मंत्र अभाव प्रभु को ध्यान करके डाकिले सबू कले जे किंतु माँ का उद्देश्य कौन सी जप तप कले माँ को सेठी स्थिति अच्छी उपस्थिति अच्छी प्रत्येक शिव मंदिर देखिए शिवलिंग आम पूजा करू थाई शिवलिंगर चतुर्पार्श्वर जो
ବେହରଣ ରହିଛି ବା ଯେଉଁ ବେଢ଼ାଟିକକ ରହିଛି ସେ ହେଉଛନ୍ତି ଶକ୍ତି। ଯୋନି ମୁଦ୍ରାରେ ଶିବ ବିରାଜମାନ କରିଛନ୍ତି, ଶକ୍ତିଙ୍କ ଉପରେ ପ୍ରଭୁ ବିରାଜିତ ହୋଇଛନ୍ତି। ତେଣୁ ଏଇ ଯେଉଁ ଶିବଶକ୍ତି, ଏ ସମନ୍ୱୟ ସ୍ଥଳ, ଶିବଙ୍କୁ ପୂଜା କରାଗଲେ ଏକାକୀ ଶଙ୍କରଙ୍କୁ ପୂଜା କରାଯାଏନି, ତାଙ୍କ ସହିତ ମା' ପାର୍ବତୀଙ୍କୁ ପୂଜା କରାଯାଏ। ଶିବଶକ୍ତିଙ୍କର ସମନ୍ୱୟରେ ପ୍ରତ୍ୟେକଟି ଶୈବ ମନ୍ଦିରର ସ୍ଥିତି। ତେଣୁ ସେହି ଶିବ ମନ୍ଦିର ଭିତରେ ପ୍ରଭୁ ଭଗବାନ ଶଙ୍କରଙ୍କୁ ପୂଜା କଲେ ଆଉ ଫେରି ଆସିଲେ। ମାଆଙ୍କ ମନରେ ବଡ଼ କଷ୍ଟ ହେଲା, କହିଲେ ପ୍ରଥମ ସେବକ, ପରମ ସେବକ, ବିଶାଳ ସନାତନ ଧର୍ମର ଆଦି ଗୁରୁ, ଅଥଚ ଭଗବାନଙ୍କ ଉଦ୍ଦେଶ୍ୟରେ ପୂଜା ସମର୍ପଣ କଲା, ମୋ ଉଦ୍ଦେଶ୍ୟରେ ପୂଜା ସମର୍ପଣ ନକରି ଚାଲିଗଲା। ଏଇ ଭାବନା ଭିତରେ ମା' ମନରେ ଟିକେ କ୍ରୋଧ ଆସିଲା, କହିଲେ ଆକୁ ବୁଦ୍ଧି ଶିଖାଇବାକୁ ପଡ଼ିବ, ବୁଦ୍ଧି ଶିଖାଇବାକୁ ପଡ଼ିବ। ଶଙ୍କର ଭଗବାନଙ୍କୁ ପୂଜା କରିକିରି ଆଦିଶଙ୍କରାଚାର୍ଯ୍ୟ ଚାଲିଛନ୍ତି, ମା' ମନେ ମନେ ଚିନ୍ତା କରିଛି, ଟିକେ କ୍ରୋଧିତା ହୋଇଛି। ମା'ର କ୍ରୋଧ ରୂପଟା ଜ୍ୱାଳାମୁଖୀ ରୂପ, ଯାହାକୁ ଆମେ ହୁଏତ ଆମ ଭାଷାରେ ବର୍ଣ୍ଣନା କରିବାକୁ ଗଲାବେଳେ କହିଥାଉ, ଚଙ୍ଗ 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 ଚନ୍ଦ୍ରହାସା ଚକିତ ଚହଚହା ଚାଚରା ଶୁଭ୍ର କେଶା, ଜଙ୍ଗ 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 ଜଗନ ମାତା ଜଗତ ଜନ ହିତା ଯୋଗିନୀ ଯୋଗ ମାୟା, ଟଙ୍ଗ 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 ଟଙ୍କାର ନାଦା ଟର ଟର ନୟନା ଟାଟରା ଶୁଭ୍ର କେଶା, ରଙ୍ଗ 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 ରକ୍ତବର୍ଣ୍ଣା ରମଣୀ ମଣିମୁଖା ପାତୁ ମାଙ୍ଗ ଦେବୀ ଦୁର୍ଗେ। ମାଆର ସେ ଯେଉଁ ରକ୍ତମୁଖା ରୂପ, ଟିକିଏ କ୍ରୋଧମିଶା ଭାବ, କ୍ରୋଧମିଶା ଭାବରେ ମାଆ ହୁଏତ ଆଜି ଟିକିଏ ପ୍ରତିଶୋଧ ପରାୟଣ ହୋଇଛି। ମାଆ ସନ୍ତାନ ବତ୍ସଳା, ପ୍ରତିଶୋଧ ପରାୟଣ ହେଲେ ମାଆ କେବେ ଚାହେନି ସନ୍ତାନର କ୍ଷତି। ବୁଦ୍ଧି ଶିଖାଇବ, ବାଟ ଶିଖାଇବ, କୁପଥରୁ ସୁପଥକୁ ଆଣିବ, ଏଇ ତ ହେଉଛି ମାଆର କାମନା। ମାଆ ସଦାସର୍ବଦା କରୁଣାମୟୀ ବାତ୍ସଲ୍ୟମୟୀ। ବିଗତ ଦିନରେ ଅଳ୍ପ ଦିନ ପୂର୍ବରୁ ହୁଏତ ଆମେ ମାଆଙ୍କର ପୂଜା କରିଛେ, ନବଦୁର୍ଗା ରୂପରେ ମାଆଙ୍କୁ ପୂଜା ସାରିଛେ। ତେଣୁ ସେହି ଭାବର ଉଚ୍ଚାଟ ଭିତରେ ମାଆ ଯେତେବେଳେ ଚିନ୍ତା କରିଛି ଯେ ଆଙ୍କୁ ଗୋଟେ ବୁଦ୍ଧି ଶିଖାଇବାକୁ ପଡ଼ିବ, ଶକ୍ତିର ଉପାସନା କେମିତି ଆଉ ଶକ୍ତିର ଉପାସନାର ମହତ୍ଵ କ'ଣ ଆଙ୍କୁ ଜଣାଇ ଦେବାକୁ ପଡ଼ିବ, ନହେଲେ ବିଶ୍ୱ ଶକ୍ତି ଉପାସନା ବିଷୟରେ ଅଜ୍ଞ ହୋଇଯିବ, ଜାଣିପାରିବନି। ଯେଉଁଠି ଗୁରୁ ନିଜେ ନ ବୁଝିପାରୁଛି, ସେଠି ଶିଷ୍ୟ ବା କେମିତି ବୁଝିବ। ତେଣୁ ଏଇ ଚିନ୍ତା ଚେତନା ଭିତରେ ମା' ସେଦିନ ଚିନ୍ତା କଲାବେଳେ ମା' ପବିତ୍ର ନଦୀ, ଭକ୍ତିମୟୀ ନଦୀ ଗଙ୍ଗା, ମୁଁ ତ ଆପଣଙ୍କୁ ପ୍ରଥମରୁ ଚେତେଇଛି, ଇଏ ସନାତନ ଧର୍ମରେ ସମସ୍ତେ ଦେବତା, ସମସ୍ତେ ଦେବତା। ଏଠି ଧୂଳି ଦେବତା, ଏଠି ପ୍ରସ୍ତର ଦେବତା, ଏଠି ମାଟି ଦେବତା, ଏଠି ବୃକ୍ଷ ଦେବତା, ଏଠି ଜଳ ଦେବତା, ଏଠି ନଦୀ ଦେବତା, ଏଠି ସମସ୍ତେ ଦେବତା, ସମସ୍ତଙ୍କୁ ଦେବତ୍ୱର ଆସନ ଦିଆହେଇଛି। ସେହିପରି ଭାବରେ ଭକ୍ତିର ସ୍ୱରୂପିଣୀ ହେଉଛନ୍ତି ମା' ଗଙ୍ଗା। ଗଙ୍ଗା କୂଳରେ ସେଦିନ ଅଦ୍ୱୈତ ମତବାଦର ପରମ ସନ୍ନ୍ୟାସୀ ଆଦିଗୁରୁ ଶଙ୍କର, ଶଙ୍କର ବନ୍ଦେ ଶଙ୍କରାଚାର୍ଯ୍ୟ ଚାଲିଛନ୍ତି, ଆଗକୁ ଆଗକୁ ପାଦ ବଢ଼େଇ ଚାଲିଛନ୍ତି। ଗଙ୍ଗାର ବାଲି ଉପରୁ ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୌଦ୍ରତାପ, ପ୍ରଚଣ୍ଡ ରୌଦ୍ରତାପ, ଯେତିକି ରୌଦ୍ରତାପ ସେ ରୌଦ୍ରତାପ ଆହୁରି ବଢ଼ିବାକୁ ଲାଗିଲା। କାହିଁକି ନା ଏ ସୂର୍ଯ୍ୟଙ୍କର ତିନି ପ୍ରକାର ତାପ ଆସେ, ଉଦୟ ବ୍ରାହ୍ମଣ ରୂପ, ମଧ୍ୟାହ୍ନେ ତୁ ମହେଶ୍ୱର, ସାୟଙ୍କାଳେ ସ୍ୱୟଂ ବିଷ୍ଣୁ, ବନ୍ଦେ ଦେବ ଦିବାକର। ଉଦୟକାଳୀନ ରୂପଟା ଶାନ୍ତ ସୌମ୍ୟ ରୂପ, ତେଣୁ ତାପ ଟିକେ କମ୍। ଆଉ ଯେଉଁ ଦ୍ୱିପ୍ରହର ସମୟ ପ୍ରଚଣ୍ଡ ରୌଦ୍ରତାପ, ଭଗବାନ ଶଙ୍କରଙ୍କର ରୂପ, ସନ୍ଧ୍ୟା ସମୟ ଟିକେ ଶାନ୍ତ ସ୍ତମେଶ୍ୱର ରୂପ, ଭଗବାନ ନାରାୟଣଙ୍କ ରୂପ। ତେଣୁ ଇଏ ସୂର୍ଯ୍ୟ ନାରାୟଣ ସୂର୍ଯ୍ୟ ଭଗବାନ ପ୍ରଚଣ୍ଡ ରୌଦ୍ରତାପ ପ୍ରଦାନ କରୁଛନ୍ତି। ଗଙ୍ଗାର ବାଲି ଉତ୍ତପ୍ତ ବାଲି, ଟକମକ ହେଇକିରି ଫୁଟୁଛି ସେ ବାଲି, ବାଲିରେ ପାଦ ଥାପିଲା ବେଳକୁ ବଡ଼ କଷ୍ଟ ହେଉଛି। ଡେଇଁ ଡେଇଁକିରି ଚାଲିଛନ୍ତି ଆଦିଶଙ୍କରାଚାର୍ଯ୍ୟ, ଶଙ୍କର ଓ ଶଙ୍କର ବନ୍ଦେ। ଆଗକୁ ଆଗକୁ ଧୀରେ ଧୀରେ ପାଦ ବଢ଼ାଉଛନ୍ତି, ପାଦ ବଢ଼ିଲା ବେଳକୁ ଆଉ ଶକ୍ତି ପାଉନି, ଦେହ ଭିତରୁ ସମସ୍ତ ଜଳୀୟ ଅଂଶ ଶୁଖିଯିବାକୁ ବସିଲାଣି। ଆଜି ହୁଏତ ପ୍ରଚଣ୍ଡ ରୌଦ୍ରତାପକୁ ଆମେ ସନ୍ଷ୍ଟ୍ରୋକ୍ ବୋଲିକିରି କହୁଥାଇ, ସେଇଭଳିଆ ଅବସ୍ଥା। ଦରକାର ପଡ଼ୁଛି ଜଳ, ତୃଷା ନିବାରଣ ନକଲେ ବା ଜଳପାନ ନକଲେ ହୁଏତ ଜୀବନ ଚାଲିଯିବାର ଭୟ, ଆସନ୍ନ ବିପଦକୁ ଆଗରେ ଦେଖି ପାଖରେ ଦେଖୁଛନ୍ତି ସୁନ୍ଦର ଭାବରେ କଳକଳି ନାଦିନୀ ଗଙ୍ଗା, କିନ୍ତୁ ଶକ୍ତି ପାଉନି। ଗଙ୍ଗା କୂଳକୁ ଯାଇକରି ଆଞ୍ଜୁଳାଏ ଜଳ ଆଣି ପାନ କରିବେ, ସେତିକି ପାଇଁ ଶକ୍ତି ପାଉନି, ଶରୀର ଶକ୍ତି ବିହୀନ ହୋଇପଡ଼ିଲାଣି। ତତଲା ବାଲିରେ ପାଦ ଥାପି ହେଉନି, ସେ ତତଲା ବାଲିରେ ଆଉ ପାଦେ ଆଗକୁ ବଢ଼ିଲା ବେଳକୁ ହୁଏତ ଦେଖୁଛନ୍ତି ଜଣେ
ସୁନ୍ଦର ରୂପ ସେ ଲାବଣ୍ୟମୟୀ ରମଣୀ। କାଖରେ ଧରିଛି ପୂର୍ଣ୍ଣ କୁମ୍ଭ, ପୂର୍ଣ୍ଣ କଳସି ଧରିଛି, ଆଗରେ ପାଦେ ପାଦେ ଆଗକୁ ବଢ଼ୁଛି। ଶକ୍ତି ପାଉନି ଶଙ୍କରାଚାର୍ଯ୍ୟଙ୍କର ଡାକିବା ପାଇଁ, ହାତ ଠାରୁଛନ୍ତି, ହାତ ଠାରୁଛନ୍ତି। ଲାବଣ୍ୟମୟୀ ରୂପସୀ ତରୁଣୀ ତାଙ୍କ ଆଡ଼କୁ ଟିକିଏ ହେଲେ ବି ଚକ୍ଷୁ ଫେରେଇକିରି ଦେଖୁନି, ଚାହୁଁନି। ଆଉ ଆଗକୁ ଚାଲି ନ ପାରି ତଳେ ଭୂପତିତ ଭାବରେ ପଡ଼ିଗଲେ ଶଙ୍କରାଚାର୍ଯ୍ୟ। ଉତ୍ତପ୍ତ ବାଲି, ଉତ୍ତପ୍ତ ବାଲି ଭିତରେ ପଡ଼ିଗଲା ବେଳକୁ ଶରୀରରେ କଷ୍ଟ, ଏଣେ ପାଦରେ କଷ୍ଟ, ଏଣେ ତଣ୍ଟି ଶୁଖିଯାଉଛି। ଜୀବନ ଚାଲିଯିବା ଚାଲିଯିବା ସମୟ। ହାତକୁ ଉପରକୁ ଟେକି ଡାକୁଛନ୍ତି, ମା ଜଳମୁନ୍ଦେ, ମା ଜଳମୁନ୍ଦେ, ମା ଜଳମୁନ୍ଦେ। ଅଟ୍ଟହାସ୍ୟ କଲା ରୂପସୀ, କହିଲା କାହିଁକି, ଆରେ ଗଙ୍ଗା କୂଳରେ ପଡ଼ିଛୁ, ଥାଉ ଗଙ୍ଗା କୂଳେ ପରାଣ ବିକଳେ ତୃଷାରେ ଯେବେ ହରିବ ପ୍ରାଣ। କହିଲା ଗଙ୍ଗା କୂଳରେ ପଶିଛୁ, ଗଙ୍ଗା କୂଳରେ ପଡ଼ିଛୁ, ଆଗରେ ଅଳ୍ପ ଦୂରରେ ଗଙ୍ଗା ନଦୀ, କଳ କଳ ନିନାଦିନୀ ଗଙ୍ଗା, ସ୍ୱଚ୍ଛ ନିର୍ମଳ ଜଳ, ଶାନ୍ତ ସ୍ନିଗ୍ଧ ଜଳ, ସେଇଠିକି ଚାଲି ଯାଉନୁ, ପାଣି ମୁନ୍ଦେ ପିଇ ଦେଇ ଆସିବୁ, ଆଉ ଗଙ୍ଗା କୂଳରେ ପଡ଼ି ରହିକିରି ଜୀବନ ହାରିବୁ, ଜୀବନ ହାରିବୁ ବୋଲି କହୁଛୁ, ଲାଜ ବାଡ଼ୁନି ତତେ। ଶଙ୍କରାଚାର୍ଯ୍ୟ କହୁଛନ୍ତି, ମା ବଳ ପାଉନି, ଶକ୍ତି ପାଉନି, ଗଙ୍ଗା କୂଳ ପର୍ଯ୍ୟନ୍ତ ଯିବା ପାଇଁ ବି ମୋ ଦେହରେ ଆଉ ଶକ୍ତି ନାହିଁ, ଦେହରେ ଆଉ ଶକ୍ତି ନାହିଁ। ଏତିକି କହିଦେଲା ବେଳକୁ କରୁଣାମୟୀ ବାତ୍ସଲ୍ୟମୟୀ ମା କହିଛି, ବୁଝିପାରିଲୁ ତ, ବୁଝିପାରୁଛୁ ତ, ଜୀବନରେ ଶକ୍ତି ବିନା ସତା ଅସମ୍ଭବ ବୋଲି, ଶକ୍ତି ବିନା ସତା ଅସମ୍ଭବ ବୋଲି ବୁଝିପାରୁଛୁ ତ। ଆଉ ବୁଝିବାକୁ ବାକି ନଥିଲା ସେଦିନ ଶଙ୍କରାଚାର୍ଯ୍ୟଙ୍କର, ଆମ ଭଳିଆ ମଣିଷ ନଥିଲେ ଶଙ୍କରାଚାର୍ଯ୍ୟ, ଜ୍ଞାନର ବରିଷ୍ଠ ବ୍ୟକ୍ତିତ୍ୱ, ଜ୍ଞାନର ଭଣ୍ଡାର, ଅସରନ୍ତି ଜ୍ଞାନର ଭଣ୍ଡାର। ଜାଣିପାରିଲେ ଭୁଲ କରିଛି, ଭୁଲ କରିଛି, ଶିବ ଉପାସନା କରିଛି ସତ, ଶକ୍ତି ଉପାସନା କରିନି। ମା ଆଉ ସେଠି ନଥିଲା, ପୂର୍ଣ୍ଣକୁମ୍ଭ ଧରି ଥିବା ନାରୀ ହୁଏତ କଳସୀ ଧରିକିରି ପୂର୍ଣ୍ଣକୁମ୍ଭରୁ ପାଣି ଅଜାଡ଼ି ନଥିଲା, କିନ୍ତୁ ଶଙ୍କରାଚାର୍ଯ୍ୟ ନିଜର ଭ୍ରାନ୍ତିକି ବୁଝିପାରିଥିଲେ। ସେଇଠୁ ଜାଣିପାରିଲେ, ନମସ୍କାର କଲେ ମା ଉଦ୍ଦେଶ୍ୟରେ, କହିଲେ ମା ମୋ ଶକ୍ତି ମୋତେ ଫେରେଇ ଦେଇଛୁ, ମୁଁ ଗଙ୍ଗା କୂଳରୁ ଜଳପାନ କରିବି, ତୃଷା ନିବାରଣ କରିବି, ଏ ଶକ୍ତି ମୋର ଆସିଲାଣି, କିନ୍ତୁ ଆଜି ବୁଝିପାରିଲି ମା, ଖାଲି ଶିବ ଉପାସନା କଲେ କିଛି ହୁଏନି, ଶିବଙ୍କ ସାଙ୍ଗରେ ଶକ୍ତିକୁ ଉପାସନା କରିବାକୁ ପଡ଼େ। ସେଇଥିପାଇଁ ଆମ ଜୀବନରେ ଶକ୍ତି ଉପାସନାର ଆରାଧନାର କଥା ରହିଛି, ସନାତନ ଧର୍ମ ଆମକୁ ବତେଇଛି। ନବଦୁର୍ଗାଙ୍କର ପୂଜା ଆମେ କରୁଥାଇ, ପ୍ରଥମଂ ଶୈଳପୁତ୍ରିଶ୍ଚ, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକଂ, ପଞ୍ଚମଂ ସ୍କନ୍ଧମାତେତି, ଷଷ୍ଠଂ କାତ୍ୟାୟନିସ୍ତଥା, ସପ୍ତମଂ କାଳରାତ୍ରୀତି, ମହାଗୌରୀତି ଅଷ୍ଟମଂ, ନବମଂ ସିଦ୍ଧିଦାତ୍ରିଶ୍ଚ, ନବଦୁର୍ଗା ପ୍ରକୃତିତା, ନବଦୁର୍ଗା ପ୍ରକୃତିତା। ଇଏ ସମସ୍ତେ ଆମ ଜୀବନରେ ଶକ୍ତିର ସୌରଭ ଭରି ଦିଅନ୍ତି, ଆଉ ସେଇ ଶକ୍ତିର ସୌରଭକୁ ନେଇ ଏ ଜୀବନ ହେଇଉଠେ ଜାଜୁଲ୍ୟମାନ। ତେଣୁ ଏଥିରେ ଶିବ ପୂଜା ଯେତିକି କରଣୀୟ, ଶକ୍ତି ପୂଜା ସେତିକି କରଣୀୟ। ତେଣୁ ହେ ଦିବ୍ୟ ଆତ୍ମନ ମଣ୍ଡଳୀ, ଶକ୍ତିର ଉପାସନାରେ, ଶକ୍ତିର ସୌରଭରେ ଆପଣଙ୍କର ଜୀବନ ବିକଶିତ ହେଉ, ଏ ଶକ୍ତିମୟୀ ମା ଆପଣଙ୍କୁ କଲ୍ୟାଣ ପ୍ରଦାନକାରୀ ହୁଅନ୍ତୁ। ସେଇ ଭାବନାର ଉଚ୍ଚାଟ ଭିତରେ ଆଜିର ଦିବ୍ୟବାଣୀକୁ ସମୟର ଇଙ୍ଗିତରେ ପରିସମାପ୍ତି କରିବାକୁ ଗଲାବେଳେ ଶକ୍ତିମୟୀ ମାଆର ଚରଣାର ବିନ୍ଦତଳେ ଶତକୋଟି ପ୍ରଣାମ। ଆଉ ସେଇ ମା ସଦାସର୍ବଦା ଏ ଜନସମାବେଶକୁ, ଏ ଜନସମାଜକୁ ଘଣ୍ଟ ଘୋଡ଼ି ରଖିଥାଉ। ସେଇ ମାଆର ପଣତକାନି, ଅଭୟ ପଣତକାନି ତଳେ ଏ ସମାଜ ସଦାସର୍ବଦା ଶକ୍ତିବର୍ଦ୍ଧକ ଭାବରେ, ଶକ୍ତିମୟ ଭାବରେ, ଶକ୍ତିର ଉତ୍ସ ଭାବରେ ପ୍ରତିପାଦିତ ହେଉ, ଏହି କାମନା ବାସନା ତଥା ନବୋନ୍ମାଦନା ସହିତ ଆଜିର ଦିବ୍ୟବାଣୀକୁ ବିରାମ ଦେଉଛୁ।